ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଉ ଭିଡ଼ିଓରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯୀଶୁଙ୍କ ଶିଷ୍ୟ ଜହନଙ୍କ ଲେଖାର ଆବିଷ୍କାର। ଭିଡ଼ିଓଟି ସମ୍ପୂର୍ଣ୍ଣ ସତ୍ୟ ଏବଂ ପ୍ରମାଣ ସିଦ୍ଧ ଅଟେ, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆମେ ଲକ୍ଷ୍ୟ କରୁଅଛୁ ଯେ କିପରି ବାଇବେଲର ସତ୍ୟତା ସାରା ଦୁନିଆରେ ବାରମ୍ବାର ପ୍ରମାଣିତ ହୋଇଆସୁଅଛି। ଯେଉଁ ପ୍ରମାଣଗୁଡ଼ିକ ମିଳୁଅଛି ସେଥିରୁ ସ୍ପଷ୍ଟ ଜଣାପଡ଼େ ଯେ ବାଇବେଲ ହେଉଛି ଶତକଡ଼ା 100% ସତ୍ୟ ଈଶ୍ୱରଙ୍କ ପୁସ୍ତକ ବା ଲେଖା ଅଟେ। ପବିତ୍ର ବାଇବେଲ ଜୀବନ୍ତ ପରମେଶ୍ୱରଙ୍କର ସତ୍ୟ ବାକ୍ୟ ଅଟେ। ବନ୍ଧୁଗଣ, ଆପଣ ବର୍ତ୍ତମାନ ସ୍କ୍ରିନ୍ରେ ଯେଉଁ ପାପିରସ୍ ପୁସ୍ତକର ଭାଗକୁ ଦେଖୁଛନ୍ତି ତାହା ଜୋନ୍ ରାଇଲାନ୍ ପାପିରସ୍ ନମ୍ବର 457 ବୋଲି କୁହାଯାଏ। ଏହାର ନାମ ଜେନ୍ ରାଇଲାନ୍ ବୋଲି ଏଥିପାଇଁ ଦିଆଯାଇଛି କାରଣ ଆଜି ଏହି ପାପିରସ୍ର ଅଂଶକୁ ଇଂଲଣ୍ଡର ଜନ୍ ରାଇଲାନ୍ ୟୁନିଭର୍ସିଟିର ଏକ ଲାଇବ୍ରେରୀରେ ରଖାଯାଇଛି। ଯଦି ଆମେ ଏହି ପାପିରସ୍ର ସାଇଜ୍କୁ ନେଇ ଆଲୋଚନା କରିବା ତେବେ ଏହାର ସାଇଜ୍ ଏକ କ୍ରେଡିଟ୍ କାର୍ଡ଼ର ସାଇଜ୍ର ବରାବର ହେବ। ଏ ପାପିରସ୍ରେ ଜହନ ଲିଖିତ ସୁସମାଚାରର କିଛି ମୁଖ୍ୟ ଭାଗ ରହିଅଛି। ଏହି କଥା ଏହା ପ୍ରମାଣିତ କରୁଅଛି ଯେ ଯେଉଁ ଜହନ ପୁସ୍ତକ ପୂର୍ବରୁ ଲେଖାଯାଇଥିଲା ତା'ର ବାକି ଅଂଶ କେଉଁଠି ନା କେଉଁଠି ନିଶ୍ଚୟ ରହିଯାଇଅଛି। ଯେତେବେଳେ ଏହି ପାପିରସ୍ର ପ୍ରଥମ ସାଇଜ୍କୁ ଦେଖାଯାଏ ତ ସେଠାରେ ୟୁନାନୀ ଭାଷାରେ କିଛି କଥା ଲେଖାଯାଇଛି। ଏଠାରେ ଲେଖାଯାଇଛି ଜହନ 18 31-33। ଯଦି ଆମେ ବାଇବେଲରେ ପଢ଼ିବା ତେବେ ସେଠାରେ ଏପରି ଲେଖାଯାଏ 31, ସେଥିରେ ପିଲା ତ ସେମାନଙ୍କୁ କହିଲେ, ତୁମେମାନେ ଏହାକୁ ଘେନିଯାଇ ତୁମ୍ଭମାନଙ୍କ ବ୍ୟବସ୍ଥା ଅନୁସାରେ ଏହାର ବିଚାର କର। କେତେକ ଯିହୁଦୀ ନେତାମାନେ ତାଙ୍କୁ କହିଲେ, କାହାକୁ ପ୍ରାଣଦଣ୍ଡ ଦେବା ଆମମାନଙ୍କର ଅଧିକାର ନୁହେଁ। 32, ଯୀଶୁ କେଉଁ ପ୍ରକାର ମୃତ୍ୟୁଭୋଗ କରିବାକୁ ଯାଉଛନ୍ତି ସେଥିର ସୂଚନା ଦେଇ ସେ ଯେଉଁ ବାକ୍ୟ କହିଥିଲେ ତାହା ଯେପରି ସଫଳ ହୁଏ ଏଥିନିମନ୍ତେ ସେମାନେ ଏହା କହିଲେ। 33, ଅତଏବ ପିଲା ତ ପୁନର୍ବାର ପ୍ରାସାଦ ମଧ୍ୟରେ ପ୍ରବେଶ କରି ଯୀଶୁଙ୍କୁ ଡାକି ତାଙ୍କୁ ପଚାରିଲେ, ତୁମେ କ'ଣ ଯିହୁଦୀମାନଙ୍କର ରାଜା? ଏହି ପାପିରସ୍ ଖଣ୍ଡରେ ଜହନ ପୁସ୍ତକ 18:31-33 ଲିଖିତ ରହିଅଛି। ଏହାର ଦ୍ୱିତୀୟ ପାର୍ଶ୍ୱରେ ମଧ୍ୟ ବାଇବେଲରେ କିଛି ପଦପର୍ବ ରହିଅଛି। ତାହା ହେଉଛି ଜହନ 18:37 ଏବଂ 38। ବାଇବେଲରେ ଏମିତି ଲେଖା ଅଛି, 37, ସେଥିରେ ପିଲା ତ ତାହାଙ୍କୁ ପଚାରିଲେ, ତାହେଲେ ତୁମେ କ'ଣ ଜଣେ ରାଜା ନୁହଁ? ଯୀଶୁ ଉତ୍ତର ଦେଲେ, ଆପଣ ତ କହୁଅଛନ୍ତି ମୁଁ ଜଣେ ରାଜା। ମୁଁ ଯେପରି ସତ୍ୟ ପକ୍ଷରେ ସାକ୍ଷ୍ୟ ଦିଏ ଏଥି ନିମନ୍ତେ ମୁଁ ଜନ୍ମ ହୋଇଅଛି ଓ ଜଗତକୁ ଆସିଅଛି, ଯେକି ସତ୍ୟର ସନ୍ତାନ ସେ ମୋର କଥା ଶୁଣେ। 38, ପିଲା ତ ତାଙ୍କୁ କହିଲେ, ସତ୍ୟ କ'ଣ? ଏହା କହି ସେ ପୁଣି ଯିହୁଦୀମାନଙ୍କ ନିକଟକୁ ବାହାରକୁ ଯାଇ ସେମାନଙ୍କୁ କହିଲେ, ଆମ୍ଭେ ଏହାଠାରେ କୌଣସି ଦୋଷ ପାଉନାହୁଁ। ବନ୍ଧୁଗଣ, 1844 ଏକ ଇଣ୍ଟରେଷ୍ଟିଂ ଘଟଣା ଘଟିଥିଲା। ଜେନେରାଲ ଅଫ୍ କ୍ୟୁବର ଜାକୋବ କହିଥିଲେ ଯେ ଜହନ ଲିଖିତ ସୁସମାଚାର 160 ଲେଖାଯାଇଥିଲା। ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା, ଜହନ ଲିଖିତ ସୁସମାଚାର ଏକ ଫେକ୍ ସୁସମାଚାର ଅଟେ। ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟକୁ ଆମେ ସହଜ ଭାଷାରେ ବୁଝିବା। ପ୍ରଭୁ ଯୀଶୁଙ୍କର ମୃତ୍ୟୁ ହୋଇଥିଲା 33, କିନ୍ତୁ ଏହି ସ୍କଲାରଙ୍କ କହିବାର ତାତ୍ପର୍ଯ୍ୟ ହେଉଛି, ଏହି ଜହନ ଲିଖିତ ସୁସମାଚାର 160-170 AD ଲେଖାଯାଇଥିଲା। ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି, ଯୀଶୁଙ୍କ ମୃତ୍ୟୁ ଆଉ ଜହନଙ୍କ ଲେଖା ମଧ୍ୟରେ ତଫାତ ହେଉଛି 127 ବର୍ଷର। ଯଦି ଆମେ ଅରିଜିନାଲ ରାଇଟିଙ୍ଗ ଯଦି ଆମେ ଦେଖିବା,
आउ ओरिजिनल लेखा को जब चेकिंग करवा तेज जना पड़े जे ये जहन लिखित सुसमाचार अनेशत ख्रीटाब्दर लिखा जाता नबे रु अनेशत ख्रीटाब्द मध्य स्कॉलर्स कहार उद्देश्य हूँ ये पापी शहे सतीस वर्ष पर ही लिखा जा प्रिय बंधुगण आपण जानती जे शहे सतीस वर्ष पर जहन निजे शारीरिक भाव मृत्युवरण कर सारी किंतु जदि आम इतिहास को जांच करूँ तेज जना पड़े जे जहन लेखा अनेशत ख्रीटाब्दर अटे ए विद्वान कहार तात्पर्य है ए पापी दश षाठी एडी पर लिखाई जितेबले जहन निजे पृथ्वी न थे तेणु यह कही फेक जहन बोली लेखते तेणु 1844 मसीह आरंभ है जहन सुसमाचार एक मिथ्या सुसमाचार अटे जहाँ जहन द्वारा नुहे बर कही अन्य जहन द्वारा लिखा जाता तेणु आम को यह विश्वास करवा उचित हेबना ये कारण से ही समय लोक मैंने बाइबल को मिथ्या बोली कह आरंभ कर देते कि 1935 मसीह जिते बड़े इजिप्टर पापीरस खंड को परीक्षा करागला ए पापीरस प्रकृत डेट जानवा निम्ते यूरोप्र तीनोटी बड़ बड़ टीम को ए पापीरस जिते पठा जाता से यूरोप्र तीनोटी टीम गोटे गोटे जवाब देते तीनोटी जाक टीम गोटे प्रकार जवाब देते जे ए पापीरस पखापाखि शहे ख्रीटाब्दर अटे यह हूँ से समय जिते बड़े प्रेरित जहन करता से समय यह लिखा जाता यह जी रिसर्च करुले नाम था कोलिन रॉबर्ट तांकर रिसर्च परे गोटे कथा क्लियर हो जाता जहन लिखित सुसमाचार जहन द्वारा जहन मृत्यु पूर्व ही लिखा जाता तेणु प्रदर्शन करने ए पापीरस अंश को आज मध्य योन राइलान यूनिवर्सिटी रे आज मध्य रखा जाई को खोलाखोली भाव में प्रदर्शन करा जेपरी जने साधारण व्यक्ति आसे जेपरी यह देखिपर ए पापीरस खंड एक प्रमाण अटे बाइबल पुरातन प्रमाण मानक यह मध्य एक प्रमाण अटे पुरातन नियम रे यह एक मजबूत प्रमाण कहले भूल हेब ना बंधुगण केवल एतिक नुहे प्रत्नतत्व विभाग आहुरी कौन कौन बाइबल संबंधित प्रमाण मिली चलत तो देखा आदि पुस्तक 23 पर्वर 19 पद आदि पुस्तक 24 46 लेबिय पुस्तक 20 27 लेबिय पुस्तक 22 20 गणना पुस्तक 5 26 गणना पुस्तक 7 20 द्वितीय विवरण पापीरस अंश गुड़िक मिल सारी यही विषय पापीर अंश गुड़िक मिल सारी आहरी मत झीओसी विचारकर्ता 5 7 11 2 प्रथम वंशावली 19 पर्वर 17 पद एज्रा निहमिया एस्टर जिसाय जिरीमिय जिरीमिय विलाप हसेय गीत संगीत हितोपदेश उपदेशक परम गीत ए समस्त विषय मिल सारी केवल एतिक नुहे राजा हिजकियंकर मुदी मध्य आविष्कार करा जाइछि प्रिय बंधुगण जदि प्रभु मते अनुग्रह प्रदान करिवे तबे ए समस्त विषय आविष्कार मध्य वीडियो गुड़िक मु आपन को निमन्ते तयारी करिवे आगामी दिन मानक ए समस्त विषय पर आरंभ करी समस्त विषय पर आधार करी अनेक वीडियो आसुअछि एथि सहित बाइबल प्रमाण को आधार करी अनेक वीडियो मध्य मो चैनल रे रही तेणु आपण मो चैनल को जाई देखि पारिबे हेरतंकर मंदिर मृत सागर पुस्तक गिदियन को समय जिनिस गुड़िक मध्य ऑलरेडी आविष्कार करा जाई अछि आगामी दिन रे एही विषय उपरे आधार करी वीडियो आसुअछि तबे बंधुगण आमे जेतेबेले ए समस्त विषय को तर्जमा करू से समय गोटे विषय परिष्कार भाव जना जाए
ବାଇବେଲ କୌଣସି ମନଗଢ଼ା କାହାଣୀ ନୁହେଁ। ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ବାଇବେଲ ଶତକଡ଼ା 100% ସଠିକ ଈଶ୍ୱରଙ୍କର ବାକ୍ୟ ଅଟେ। ଏହି କଥାକୁ ପ୍ରତ୍ନତତ୍ତ୍ୱବିତମାନେ ଜଣାଇ ପରିଷ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରତ୍ନତତ୍ତ୍ୱ ବାଇବେଲକୁ ପ୍ରମାଣ କରେ ଏବଂ 2 ହେଉଛି ବାଇବେଲ ବାହାରେ ମଧ୍ୟ ପ୍ରମାଣ ସିଦ୍ଧ କରାଯାଇପାରେ, ଯେପରିକି ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଏହା ବାଇବେଲ ଭିତରେ ଅଛି, କିନ୍ତୁ ଆମେ ଏହାକୁ ବାଇବେଲ ବାହାରକୁ ଯାଇ ମଧ୍ୟ ପରୀକ୍ଷା କରିପାରିବା। ଅର୍ଥାତ୍ ଆମେ ଯୀଶୁଙ୍କର ମୃତ୍ୟୁ ସ୍ଥାନକୁ ଯାଇ ମଧ୍ୟ ଦେଖିପାରିବା, ଯାହା ଇସ୍ରାଏଲ ଦେଶରେ ଅବସ୍ଥିତ, ତାହା ଆଜି ମଧ୍ୟ ରହିଛି। ଏଫିସିଓ ଜାଗା ଏପରି ବାଇବେଲରେ ଅଲଗା ଅଲଗା ସ୍ଥାନ ରହିଅଛି। ଏଫିସିଓ, ଗାଲିଲି, ଜେରୁସାଲମ ଏ ସମସ୍ତ ସ୍ଥାନ ବାଇବେଲ ଭିତରେ ମଧ୍ୟ ଅଛି। ଆଉ ପ୍ରକୃତରେ ବାଇବେଲ ବାହାରେ ମଧ୍ୟ ରହିଅଛି। ଆମେ ସେ ଜାଗା ଗୁଡ଼ିକୁ ଯାଇ ମଧ୍ୟ ନିଜ ଆଖିରେ ଦେଖିପାରିବା। ଆଜି ପର୍ଯ୍ୟନ୍ତ ଯେତେ ମଧ୍ୟ ବାଇବେଲର ପ୍ରତ୍ନତତ୍ତ୍ୱ ଆବିଷ୍କାର ମିଳିଅଛି, ସେ ସମସ୍ତ ବିଷୟ ବାଇବେଲ ବିରୁଦ୍ଧରେ କେବେ ହେଲେ କହେ ନାହିଁ, ବାଇବେଲ ବିରୁଦ୍ଧରେ ଯାଏ ନାହିଁ। ବରଂ ଏ ସମସ୍ତ ପ୍ରତ୍ନତତ୍ତ୍ୱ ଆବିଷ୍କାର ବାଇବେଲକୁ ସପୋର୍ଟ କରେ ବା ବାଇବେଲକୁ ସମର୍ଥନ କରେ। ବନ୍ଧୁଗଣ, ମୁଁ ଆଶା କରେ ଯେ ଏହି ଭିଡ଼ିଓ ଦ୍ୱାରା ଆପଣଙ୍କର ବିଶ୍ୱାସ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇଥିବ ବା ମଜବୁତ ହୋଇଥିବ। ଆଉ ଆଜି ମଧ୍ୟ ଆମେ ଜାଣିଲୁ ଯେ ପରମେଶ୍ୱରଙ୍କ ବାକ୍ୟ ଅର୍ଥାତ୍ ବାଇବେଲ ଶତକଡ଼ା 100% ସଠିକ ଅଟେ। ଆଉ ପ୍ରତ୍ନତତ୍ତ୍ୱ ମଧ୍ୟ ଏହି କଥାକୁ ସମର୍ଥନ କରେ, 100% ଲୋକମାନଙ୍କ ସାମ୍ନାରେ ଉପସ୍ଥାପନା କରାଯାଇଅଛି। ପ୍ରିୟ ବନ୍ଧୁଗଣ, ଆଜି ମଧ୍ୟ ଅନେକ ଲୋକ ଏ ପୃଥିବୀରେ ଅଛନ୍ତି ଯେଉଁମାନେ ମତ ଦିଅନ୍ତି ଯେ ବାଇବେଲ ଏକ ମନଗଢ଼ା କାହାଣୀ ଅଟେ, ମନଗଢ଼ା ପୁସ୍ତକ ଅଟେ, ଏ ବାଇବେଲ ମଧ୍ୟରେ କୌଣସି ସତ୍ୟ ବିଷୟ ନାହିଁ। ଏହି ପୁସ୍ତକ ଏହା ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ ଅଟେ। ସେମାନେ ଜାଣି ରଖିବା ଉଚିତ ଯେ ବାଇବେଲ କୌଣସି ମନଗଢ଼ା କାହାଣୀ ନୁହେଁ, ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ଆଜି ପର୍ଯ୍ୟନ୍ତ ଅନେକ ବାଇବେଲ ବିରୁଦ୍ଧରେ ନିଜର ମନ୍ତବ୍ୟ ପ୍ରଦାନ କରିଛନ୍ତି ଯେ ବାଇବେଲ ଭୁଲ ଅଟେ ବୋଲି, କିନ୍ତୁ ଯେତେବେଳେ ସେମାନଙ୍କୁ ବାଇବେଲର ବୈଜ୍ଞାନିକ ଏବଂ ପ୍ରତ୍ନତତ୍ତ୍ୱ ପ୍ରମାଣ ଦିଆଗଲା, ସେତେବେଳେ ସେମାନେ ଲଜ୍ଜିତ ହେଲେ ଆଉ ମୁହଁ ମଧ୍ୟ ଦେଖେଇଲେ ନାହିଁ। ଆଉ କେତେକ ନିଜର ଭୁଲକୁ ସ୍ୱୀକାର କରି ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ବାଇବେଲ କୌଣସି ମନଗଢ଼ା କାହାଣୀ ନୁହେଁ, ପୁସ୍ତକ ନୁହେଁ, ଆମର ଭୁଲ ହୋଇଯାଇଛି, ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ତେବେ ପ୍ରିୟ ବନ୍ଧୁଗଣ, ଏ ବାଇବେଲ କିପରି ଲେଖାଗଲା ତାହା ଆପଣ ନିଶ୍ଚୟ ଜାଣିଥିବେ। ଏହି ପୁସ୍ତକକୁ 40 ଲେଖକ ବିଭିନ୍ନ ବିଭିନ୍ନ ସ୍ଥାନରେ ଥାଇ ଭିନ୍ନ ଭିନ୍ନ ସମୟରେ ଏହି ବାଇବେଲକୁ ଲେଖିଥିଲେ। ଏହି ବାଇବେଲକୁ ଲେଖିବା ପାଇଁ ପବିତ୍ର ଆତ୍ମା ପରମେଶ୍ୱର ନିଜେ ଚାଳନା ଦେଇଥିଲେ, ଯାହାଫଳରେ ସେମାନେ ବାଇବେଲକୁ ଲେଖିପାରିଥିଲେ। ସେମାନେ ଯାହା ବି କିଛି ଲେଖିଲେ ସେସବୁ ଆକୁରେଟ 100% ସତ୍ୟ ଭାବରେ ପ୍ରକାଶ ପାଇଲା। ତେଣୁ ବାଇବେଲ ଯେ ଏକ ସତ୍ୟ ପୁସ୍ତକ ଅଟେ ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ବାଇବେଲ ପ୍ରତ୍ନତତ୍ତ୍ୱ ପ୍ରମାଣ ଗୁଡ଼ିକ ରହିଅଛି। ପ୍ରତ୍ନତତ୍ତ୍ୱ ବାଇବେଲକୁ ପ୍ରମାଣ କରିଥାଏ। ତେଣୁ ଯେଉଁମାନେ ଦାବି କରନ୍ତି ଯେ ବାଇବେଲ ଏକ ସତ୍ୟ ପୁସ୍ତକ ନୁହେଁ, ବାଇବେଲ ଏକ ମନଗଢ଼ା କାହାଣୀ ଅଟେ, ସେମାନେ ନିଜେ ବାଇବେଲ ସମ୍ପର୍କିତ ବିଷୟ ସବୁ ତର୍ଜମା କରନ୍ତୁ, ଯେପରି ପ୍ରତ୍ନତତ୍ତ୍ୱବିତମାନେ କରିଥାନ୍ତି, ଯେପରି ବୈଜ୍ଞାନିକମାନେ କରିଥାନ୍ତି। ଏ ସମସ୍ତ ବିଷୟ ତର୍ଜମା କରିବା ପରେ ସେମାନେ ନିଜର ମତ ପ୍ରଦାନ କରନ୍ତୁ। ତେବେ ଯେପରି ମୁଁ ଆପଣମାନଙ୍କୁ କହିଲି ଯେ ଏହିପରି ଅନେକ ବ୍ୟକ୍ତି ଥିଲେ ଯେଉଁମାନେ ବାଇବେଲକୁ ବିରୋଧ କରି କହୁଥିଲେ ଯେ ବାଇବେଲ ଏକ ମନଗଢ଼ା କାହାଣୀ ଅଟେ, କିନ୍ତୁ ସେମାନେ ଯେତେବେଳେ ନିଜେ ବାଇବେଲର ସମସ୍ତ ବିଷୟକୁ ଇନଭେଷ୍ଟିଗେସନ୍ କଲେ, ସେତେବେଳେ ସେମାନେ ନିଜର ମତ ପରିବର୍ତ୍ତନ କରିଥିଲେ। ସେମାନେ ଯେତେବେଳେ ରିସର୍ଚ୍ଚ କରିଥିଲେ, ନିଜର ମତ ପରିବର୍ତ୍ତନ କରିଥିଲେ ଏବଂ କହିଥିଲେ ଯେ ବାଇବେଲ ଏକ ମନଗଢ଼ା କାହାଣୀ ନୁହେଁ,
ବରଂ ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ଆଉ ବାଇବେଲରେ ଯାହା ସବୁ ଲେଖା ଅଛି ସେସବୁ ସଠିକ ଅଟେ। ଏହା ଆମେମାନେ ସ୍ୱୀକାର କରୁଅଛୁ। ତେଣୁ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ବାଇବେଲ ପ୍ରମାଣ ବିଷୟରେ ଅଧିକ ଭିଡ଼ିଓ ଦରକାର ତ ମୋତେ କମେଣ୍ଟ କରନ୍ତୁ ଯେ ଆପଣ ଏହିପରି ଭିଡ଼ିଓ ଦେଖିବାକୁ ଆଗ୍ରହୀ, ଯାହାଫଳରେ ମୁଁ ଆପଣଙ୍କ ନିମନ୍ତେ ବାଇବେଲ ପ୍ରମାଣକୁ ଆଧାର କରି ଭିଡ଼ିଓ ବନେଇ ପାରିବି। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ଆନ୍ତରିକ ନମସ୍କାର। ପୁଣି ସାର ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।